বন্ধুগণ আজর এই ভিডিওরে আমি জাঁয়া দীর্ঘ একাবন বর্ষ পরে নূতন বর্ষ দুই হাজার চবিশে মাতা লক্ষ্মী কিছু রাশির ব্যক্তি বিশেষ উপরে বহু কৃপা রক্ষা যাও এই নয় বর্ষ দুই হাজার চবিশে এই পাঁচগোটি রাশির ভাগ্য বদলি যাছি কিছু রাশি ব্যক্তিবিশেষ মানে হওয়া যাচ্ছেন কোটিপতি তাছি বহ খুশি খবর আগামী সময় অত্যন্ত ভালো রহবা যাও আপনার জীবনের অনেক প্রকারন আসব তেমন চালন্তু সেই ভাগ্যশাড়ি রাশি মান বিষয় জাঁয়া যে ভাগ্য এই নূতন বর্ষ দুই হাজার চবিশে বদলি যাচ্ছি ভিডিঅ'টি শেষ পৰ্যন্ত নিশ্চয় দেখন্তু তাহিডি গোটেই লাইক কৰোঁ এটা ভক্তি সহকাৰে কমেণ্ট বক্সে জয়মা লক্ষ্মী অৱশ্যে লেখন্তু হেপি নিউ ইয়াৰ দুহাৰ চাবিশ অৱশ্যে লেখি দিয়ক প্ৰথম ভাগ্যশা ৰাশি হেৰি তুৰাশি ତୁଳାରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମାଲକ୍ଷ୍ମୀ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି ଏହି ନୂତନ ବର୍ଷ ଦୁଇହଜାର ଚବିଶ ଆରମ୍ଭରୁ ତାଙ୍କ ଜୀବନରେ ଚାଲିଥିବା ସବୁ ପ୍ରକାର ସମସ୍ୟା ଦୂର ହେବାକୁ ଯାଉଅଛି ଆପଣଙ୍କର ଘର ଏବଂ ପରିବାରରେ ଖୁସିର ମହଲ ରହିବାକୁ ଯାଉଛି ଆପଣଙ୍କ ଆର୍ଥିକ ପରିସ୍ଥିତି ଭଲ ରହିବ ଯେଉଁମାନେ ବିଜନେସ୍ କରୁଥିଲେ ସେ ତାଙ୍କର ବିଜନେସ୍ରେ ଭଲ ଲାଭ ପାଇବାକୁ ଯାଉଛନ୍ତି ମା' ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ନୂଆ ଗାଡ଼ି ବା ନୂଆ ସମ୍ପତ୍ତି କିଛି କିଣିପାରନ୍ତି ଆପଣ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି ଯେଉଁମାନେ ବିଦ୍ୟାର୍ଥୀ ଥିଲେ ସେମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବାକୁ ଯାଉଛନ୍ତି ପାଠପଢ଼ା ପ୍ରତି ତାଙ୍କର ମନ ଲାଗିବାକୁ ଯାଉଛି ଆପଣଙ୍କର ପୂର୍ବରୁ ଯେଉଁ ଶାରୀରିକ ସମସ୍ୟା ଥିଲା ଆପଣଙ୍କ ଆଗାମୀ ଦିନରେ ସେ ସବୁ ସୁସ୍ଥ ହେବାକୁ ଯାଉଛି ଯେଉଁମାନେ ବେରୋଜଗାର ଥିଲେ ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମିଳିବାକୁ ଯାଉଛି ଯେଉଁମାନେ ବିଜନେସ୍ କରୁଥିଲେ ସେ ତାଙ୍କ ବିଜନେସ୍ରେ ଭଲ ଲାଭ ସହିତ ଆପଣଙ୍କ ବିଜନେସ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ ମଧ୍ୟ କରିବେ ଆପଣଙ୍କ ଘର ପରିବାରରେ ଆପଣଙ୍କ ସୁଖ ସମୃଦ୍ଧି ବୃଦ୍ଧି ପାଇବାକୁ ଯାଉଅଛି ଅତୀବ ଦୁଇହଜାର ଚବିଶରେ ମାଲକ୍ଷ୍ମୀ ତୁଳାରାଶିର ବ୍ୟକ୍ତିବିଶେଷଙ୍କୁ ବହୁତ ସାରା କୃପା କରିବାକୁ ଯାଉଛନ୍ତି ବନ୍ଧୁଗଣ ଆପଣଙ୍କର ଏହି ରାଶି ଥିଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା' ଲକ୍ଷ୍ମୀ ଅନେକ କୃପା କରିବାକୁ ଯାଉଛନ୍ତି এই দুই হাজার চবিশ বর্ষরে আপনার হঠাৎ ধন লাভ হওয়ার সুযোগ প্রাপি হব যে চাকিরি করলে সে তামোশন পাই বিজনেস করুলে সে তার বিজনেস ভালো লাভ করা যাচ্ছে আপনার আর্থিক স্থিতি বহু ভালো রহবা যাওছে ঘর এবং পরিবারের সুখ সমৃদ্ধি বৃদ্ধি পাই যাছি আপনার প্রেম সম্পর্ক বহ সফল হওয়ার যাওয়া দাম্পত্য জীবন সুখময় মা লক্ষ্মী আপোনাৰ বহুত সাৰা কৃপা দিব যাওঁ আপোনাক হঠাৎ ধন লাভ হৈ পাৰে বিদ্যাৰ্থী মানে বহুত ভাল ৰন্ধুগণ আপোনাৰ এই ৰাশি হৈছিল তই থকা আম কমেণ্ট বক্স ৰে জয়া লক্ষ্মী অৱশ্যে লেখি দিয়ক ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କନ୍ୟାରାଶି କନ୍ୟାରାଶି ବ୍ୟକ୍ତି ବିଶେଷଙ୍କର ଏହି ନୂତନ ବର୍ଷ ଦୁଇହଜାର ଚବିଶ ଆରମ୍ଭରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଅଛି ଆପଣଙ୍କ ଉପରେ ପ୍ରଭୁ ଜଗନ୍ନାଥ ମାଲକ୍ଷ୍ମୀଙ୍କର କୃପା ହେବାକୁ ଯାଉଅଛି ଆପଣ ଯଦି କାହାଠାରୁ କିଛି ପଇସା ଉଦ୍ଧାର ନେଇଥିଲେ ସେ ଉଦ୍ଧାର ଟଙ୍କା ଆପଣ ଫେରାଇ ଦେବାକୁ ଯାଉଛନ୍ତି ଆପଣଙ୍କ ମନ ପ୍ରସନ୍ନ ରହିବାକୁ ଯାଉଅଛି ଆପଣଙ୍କୁ ଅଧିକ ଧନ ଲାଭ ହେବାର ସୁଯୋଗ ମଧ୍ୟ ରହୁଅଛି ପ୍ରତ୍ୟେକ କାମରେ ଆପଣ ସଫଳ ହେବାକୁ

ଆପଣ ପ୍ରତି କାର୍ଯ୍ୟରେ ସଫଳ ହେବାକୁ ଯାଉଛନ୍ତି ଯେଉଁମାନେ ବେରୋଜଗାର ଥିଲେ ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଅଛି ବିଜନେସ୍ରେ ଆଗକୁ ବଢ଼ିବାକୁ ଯାଉଛନ୍ତି ଅଟକି ରହିଥିବା ସମସ୍ତ କାମଗୁଡ଼ିକ ସୁରୁଖୁରୁରେ ସମାପ୍ତ ହେବାକୁ ଯାଉଅଛି ଯଦି ଆପଣଙ୍କ ଉପରେ କିଛି କୋର୍ଟ କଚେରୀର ମାମଲା ରହିଥିଲା ସେହି କୋର୍ଟ କଚେରୀ ମାମଲା ଆପଣଙ୍କର ସୁରୁଖୁରୁରେ ସମାପ୍ତ ହେବ ଅତେବ ପ୍ରଭୁ ଜଗନ୍ନାଥ ଏବଂ ମାଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି ବନ୍ଧୁଗଣ ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ପଞ୍ଚମ ରାଶି ହେଉଛି କୁମ୍ଭ ରାଶି ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଏହି ଦୁଇ ହଜାର ଚବିଶର ଆରମ୍ଭରୁ ଶୁଭ ସମୟର ଆଗମନ ହେବାକୁ ଯାଉଅଛି ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ ସେଥିରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ এমান জীবন মহাল্মী কৃপার কোণী ক্ষেত্রে আর্থিক সমস্যা রা এই রাশির ব্যক্তি মানে যদি কোণি কাজের সফলতা পাইব নিমন্তে আশা রক্ষিবে তাহা নিশ্চিত রূপে পাইবে ব্যাপার এবং বাণিজ্য উভয় ক্ষেত্রে এই রাশির ব্যক্তি হব ব্যাপারী মানে যদি ব্যাপারের দুইগুণ লাভ পাই এবং চাকি করতে ব্যক্তি নিশ্চিত ভাবে প্রমোশন হব এই ব্যক্তি মান সমাজ মানসম্মান প্রতিষ্ঠা হব এবং লোকজন মার্গদর্শন পাই দ্বারা নিজে ভাগ্যশা মনে করবে আপনার এই রাশি হয়ে তৈরি আমার কমেন্ট বক্সে জয়মা লক্ষ্মী অবশ্য লেখানশাড়ি রাশি হচ্ছে মিথুন রাশি বর্ষ দুই হাজার চব্বিশ ভাগ্য সম্পূর্ণ সহযোগ প্রা এমনি নিজ ভাগ্য বড় সমস্ত কার্য সফলতা হাসল করবে এই ব্যক্তি মানে যেকোন নূতন কার্য করবে সে উন্নতি প্রাপ্ত হব ଏହି ରାଶିର ବ୍ୟକ୍ତିମାନଙ୍କୁ ଆସନ୍ତା ସମୟରେ ଧନର କୌଣସି ଅଭାବ ରହିବ ନାହିଁ ଏବଂ ଏମାନଙ୍କ ଜୀବନରେ ସୁଖ ଏବଂ ଶାନ୍ତି ପ୍ରତିଷ୍ଠା ହେବ ତେବେ ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ତା'ସହିତ ବନ୍ଧୁକ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରି ନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଧନ୍ୟବାଦ